ବଗିଚାର ଶୀର୍ଷକ ମୌସୁମୀ ଆସୁନାହିଁ। ଆଷାଢ଼ ମାସରେ ଖରା ଡହ ଡହ ଗଛଲତା ଗଲା ଜଳି ନିର୍ମଳ ଆକାଶ ଫାଙ୍କା ଫାଙ୍କା ଦିଶେ ଚାଷୀ କାନ୍ଦେ ଭାଳି ଭାଳି। ବରଷା ହେଉନି ମୟୂର ନାଚୁନି ଗାଉନି ବେଙ୍ଗୁଲି ଗୀତ ସବୁଜ ପୋଷାକ ଥରଣୀ ପିନ୍ଧୁନି ଶୁଭୁନି ହଳିଆ ଗୀତ। ମୌସୁମୀ କାତେ ପାହାଡ଼ ଉଆଡ଼େ ବରଷା ଟୋପାକୁ ଚାହିଁ ବଙ୍ଗୋପସାଗରରୁ ଲହରୀ ଗର୍ଜୁଛି ଲଘୁଚାପ ପଥ ଚାହିଁ। ଉତ୍ତରା ଉଠାଣି ଦେଖି ଚାଷୀ ପୁଅ ତର ତର ସିଏ ହେଲାଣି ଧରଣୀ ମାହାର ଦେହ ଭୁଜୁ ନାହିଁ ମୁଣ୍ଡେ ଚଷା ହାତ ଦେଲାଣି। ଲଘୁଚାପେ ପୁଣି ବରଷା ବରଷେ ମୌସୁମୀ ମେଘ ନାହିଁ ଲାଜକୁଳି ଲତା ଲାଜେଇ ଯାଇଛି ମଥାରେ ଓଢ଼ଣି ଦେଇ। ଲଙ୍ଗଳ ଜୁଆଳି ନିଦର ଶୁଣିଲେ ଚାଷୀ ପୁଅ ମନ ଦୁଃଖ ସତେ କି ବରଷା ଛୁଇଁବ ଏ ମାଟି ଭରିବ ଯୁଗନ ଦୁଃଖ। ବିଜ୍ଞାନ ଏବେ ଆଗେଇ ଚାଲିଛି ସବୁରି କାମରେ ଭାଇ ମାଟିର ମନ କି ବୁଝିବ ସେ ଜ୍ଞାନ ଭରିବ ଶୁଖିଲା ନଈ। ବିଜ୍ଞାନ ଯଦି ସବୁ କରିପାରେ ଆଣୁନି ମୌସୁମୀ କାଇଁ କ୍ଷଣକେ ଅନ୍ଧାର କ୍ଷଣକେ ଆଲୁଅ ପ୍ରକୃତିର ଖେଳ ସେଇ। ବାରୁଣୀ ଗଗନ ହସି ହସି କହେ କହ ବର୍ଷାରାଣୀ କହ ଏତେ ସଜ ଆଜି ସାଜି ଅଛୁ ତୁଇ କିଏ କି ଦେଖିବ ମୁଁ। ପ୍ରକୃତି କରୁଣା ହୋଇଗଲେ ଉଣା ଚଷା କାନ୍ଦେ ଲୁହ ଢାଳି କାହିଁକି ପ୍ରକୃତି ବିରସ ବଦନା ମୁହଁରେ ଲଗାଉ କାଳି। କାହିଁକି ପ୍ରକୃତି ବିରସ ବଦନା ମୁହଁରେ ଲଗାଉ କାଳି। ସମସ୍ତଙ୍କୁ ଧନ୍ୟବାଦ ନମସ୍କାର।